ଟିଭିକୁ ଆସୁଛନ୍ତି ଦିବଙ୍ଗତ ରାଇମୋହନ। ଅଭିନେତ୍ରୀରୁ ପ୍ରଯୋଜିକା ସାଜିଲେ ନେନା ଦାସ। ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ନେନାଙ୍କ ବଳିଷ୍ଠ ଅଭିନୟ। ବଲିଉଡ୍ ଟ୍ରେଣ୍ଡିଂ ମିକ୍ସଡ୍ ବ୍ୟାଚ୍ରେ ରାମ୍ରେ ଆକାଂକ୍ଷା ପୁରୀ। ଐଶ୍ୱର୍ଯ୍ୟା ରାୟଙ୍କ 50 ଇୟର୍ ସେଲିବ୍ରେସନ। 300 ଏପିସୋଡ୍ ପୂରଣ କଲା ରବ୍ ସେ ହୁଆ ଦୁଆ ଏବଂ ଆହୁରି ଅନେକ ଏଥରର ଇ3ରେ। ଇ3 ଏଇ ରବିବାର ସକାଳ 9:30 ଓ ରାତି 9:30 କେବଳ ଅର୍ଗସ୍ ନ୍ୟୁଜ୍ରେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।